ନା କୋଉ ଭଳି ଭାବେ ମିଳିବ ଆପଣ ଦେଖୁଛନ୍ତି ପ୍ରଥମରୁ ଯେତେବେଳେ ଜିନିଷଟାକୁ ଦିଗହରା କରାଯାଇଛି ମାନେ ତାର ତଦନ୍ତ ପ୍ରଥମରୁ ହିଁ ହେଇନାହିଁ ତ ସେଇ ଜାଗାରେ କୋଉ ଭଳି ଭାବେ ଆପଣ ସବୁ ଯେତେବେଳେ ଆମର କୋର୍ଟ ଗୋଟେ ଡିସିସନ୍ ନବ ଯେତେବେଳେ ସବୁ ଜିନିଷ ଏମାନେ ଆମେ ତ ଦେଖିବା ଅରୁଣ ବୋଥ୍ରା ସାର୍ ଇଜ୍ ଭେରି ମାନେ ଏଫିସିଏଣ୍ଟ ଅଫିସର ସେ କ'ଣ ସେଇ ଜାଗାରେ ସେ ଦେଇଛନ୍ତି ନେଇକି ସବୁ ଯାହା ବି ସେ ଇଏ କରିଛନ୍ତି କିନ୍ତୁ କୋର୍ଟ ତ ଗୋଟେ ଜିନିଷ ଉପରେ ବିଚାର କରିବ ଏବଂ ଗୋଟେ ପ୍ରୁଫ୍ ଗୋଟେ ପ୍ରମାଣ ପାରିପାର୍ଶ୍ୱିକ ପ୍ରମାଣର ଇଏକୁ ଦେଖିକି ସେ ଦୋଷୀ ସାବ୍ୟସ୍ତ କରିବ ମାନେ ଏଇଭଳି କନଫ୍ୟୁଜନ୍ ଏବେ ହେଇଯାଇଛି ସିଚୁଏସନ୍ ଆପଣ ଦେଖନ୍ତୁ ଦୋଷୀ ଧରା ପଡ଼ିଲେ ବି ସେ ଦୋଷୀ ନା ଆଉ କିଏ ଦୋଷୀ ଖସି ଯାଉଛି ସେଟା ମନରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯଦି ବି ଇଏ ବି ଯଦି ଯାଉଛି ଭାରି ତ ନାବାଳକ ମାନେ ଏ ସରସ୍ୱତୀ ବି ଅଭିଯୁକ୍ତ କାହିଁକି ପଳେଇଲା ବୋଲି ସେଇଟା ବି ଗୋଟେ ମନରେ ପ୍ରଶ୍ନ ଉଠୁଛି ତ ନିହାତି ଭାବେ ପ୍ରଥମରୁ ହିଁ ମୁଁ କହିବି ଯେ ଦିଗହରା କରାଯାଇଛି ତଦନ୍ତକୁ ପ୍ରଥମରୁ ଯଦି ନୟାଗଡ଼ ପୋଲିସ ଏ ଜିନିଷକୁ ବହୁତ ସୁନ୍ଦର ଭାବରେ କରିପାରିଥାନ୍ତେ ସହଯୋଗର ହାତ ବଢେଇ ପାରିଥାନ୍ତେ ତାହେଲେ ଏଇଭଳି ପରିସ୍ଥିତି ଉପୁଜି ନଥାନ୍ତା।